ନମସ୍କାର, ମୁଁ ଅନନ୍ୟା, ପ୍ରିୟନ୍ୟା ସ୍ପେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ସାମ୍ବର। ସାମ୍ବର ପାଇଁ ମୁଁ ପ୍ରଥମେ ନେଇଛି 2 କପ୍ ହରଡ଼ ଡାଲି। ହରଡ଼ ଡାଲିକୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ନେବା। ହରଡ଼ ଡାଲିକୁ ଧୋଇ ନେବା ପରେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସାଇବା। ସେଥିରେ ଧୋଇ ନେଇଥିବା ହରଡ଼ ଡାଲିକୁ ନେଇ ନେବା। ହରଡ଼ ଡାଲିକୁ ସିଝିବା ପାଇଁ ସେଥିରେ ପାଣି ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଆଡ଼୍ କରି ପ୍ରେସର୍ କୁକର୍ର ଢାଙ୍କୁଣୀଟି ଦେଇଦେବା। 2ରୁ 3ଟି ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଡାଲିଟି ସିଝିଗଲାଣି। ସମ୍ବର ପାଇଁ ମୁଁ ପରିବା ଭିତରେ ନେଇଛି ବୋଇତାଳୁ, କୁନ୍ଦୁରି, 2ରୁ 3ଟି କଟା ହୋଇଥିବା ପିଆଜ, ମୂଳା ଓ ଭେଣ୍ଡି। ପ୍ରଥମେ ଭେଣ୍ଡିକୁ ଆମେ ଭାଜି ନେବା। ଭେଣ୍ଡିକୁ ସେମିତି ସିଝିବା ପାଇଁ ଛାଡ଼ିଲେ ତରକାରୀଟି ଲାଳୁଆ ହେଇଯିବ। ସେଥିପାଇଁ କଡ଼େଇରେ ଅଳ୍ପ ତେଲ ନେଇ ଭେଣ୍ଡିକୁ ଭାଜି ନେବା। ଦେଖନ୍ତୁ, ଭେଣ୍ଡିଟି ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ କଡ଼େଇରେ ତେଲ ଆଡ଼୍ କରିବା। ଛୁଙ୍କ ପାଇଁ ଶୁଖିଲା ଲଙ୍କା, ଜିରା, ସୋରିଷ, ଅଳ୍ପ ଗୋଟା ବିରି ଓ ଭୃସଙ୍ଗ ପତ୍ର ଦେବା। ଦେଖନ୍ତୁ, ଫୁଟି ଆସିଲାଣି ଛୁଙ୍କଟି। ସେଥିରେ ଆମେ ଆଡ଼୍ କରିବା କଟା ହୋଇଥିବା ଛୋଟ ଛୋଟ କଟା ହୋଇଥିବା ପିଆଜ। ପିଆଜଟିକୁ ଭଲ ଭାବରେ ଭାଜି ନେବା। ପିଆଜଟା ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ସେତେ ପର୍ଯ୍ୟନ୍ତ ଆମେ ପିଆଜଟିକୁ ଭାଜି ନେବା। ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ସେଥିରେ ଗୋଟେ ବଡ଼ ବିଲାତିକୁ ଛୋଟ ଛୋଟ କାଟି ଆଡ଼୍ କରିନେବା। ବିଲାତିକୁ ଆଡ଼୍ କରି ତାକୁ ଅଳ୍ପ ସମୟ ଭାଜି ନେବା। ବିଲାତିଟି ସଫ୍ଟ ହେଇ ଆସିଲାଣି। ଏହି ସମୟରେ ଆମେ କଟା ହୋଇ ରଖିଥିବା ପରିବା ଓ ପିଆଜକୁ ଆଡ଼୍ କରିଦେବା। ଏଥିରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିବା ପରେ ତାକୁ ଭଲ ଭାବରେ ଭାଜି ନେବା। ଏବେ ମୁଁ 2 ଚାମଚ ସାମ୍ବର ମସଲା ଆଡ଼୍ କରିନେଉଛି। ସାମ୍ବର ମସଲା ଆଡ଼୍ କରି ସେଥିରେ ଅଳ୍ପ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ପାଣି ଦେଲା ପରେ ତାକୁ କଭର୍ କରି ସିଝେଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 5 ମିନିଟ୍ ପରେ ପରିବା ଗୁଡ଼ିକ ସିଝିଗଲାଣି। ଏବେ ଏଥିରେ ଆମେ ସିଝେଇ ରଖିଥିବା ହରଡ଼ ଡାଲିକୁ ଆଡ଼୍ କରିନେବା। ତାପରେ ତେନ୍ତୁଳି ରସକୁ ଆଡ଼୍ କରିନେବା। ଭଜା ହୋଇଥିବା ଭେଣ୍ଡି ସେଥିରେ ପକାଇ ନେବା। ଆଉ ତରକାରୀର ଗ୍ରେଭି ଅନୁସାରେ ଆମେ ପାଣି ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଆଡ଼୍ କରୁଛି 2 ଚାମଚ ଚିନି, କାହିଁକିନା ଆମେ ତେନ୍ତୁଳି ରସ ଆଡ଼୍ କରିଥିଲୁ, ତ ଖଟାକୁ ବାଲାନ୍ସ କରିବା ପାଇଁ ମୁଁ 2 ଚାମଚ ଚିନି ଆଡ଼୍ କରିନେଇଛି। ଦେଖନ୍ତୁ, 5ରୁ 10 ମିନିଟ୍ ଭିତରେ ସାମ୍ବରଟି ପ୍ରସ୍ତୁତ ହୋଇଯାଇଛି। ଏବେ ଭଲ ଭାବରେ ଫୁଟିଗଲାଣି। ତାକୁ ଗୋଟେ ସର୍ଭିଂ ବାଉଲ୍ରେ କାଢ଼ି ଆମେ ସର୍ଭ କରିନେବା। ଏହା ଇଡ଼ଲି ବା ଦୋସା ସହିତ ବହୁତ ଭଲ ଲାଗେ। ଧନ୍ୟବାଦ।